ତୁଳା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ନିଜର ବୁଦ୍ଧି ବିବେକ ଫଳରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ, ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିବେ ଏବଂ ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ସାରାମାନଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ ଏବଂ ପ୍ରେମ ସମ୍ପର୍କରେ ସଫଳତା ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ମଧ୍ୟ ବାତାବରଣ ରହିବ। ବ୍ୟାପାର ବାଣିଜ୍ୟରେ ଅସଫଳତା କାରଣରୁ ମଧ୍ୟ ଆଜି ଚିନ୍ତିତ ରହିବେ। ହନୁମାନ ଚାଳିଶାକୁ ତିନି ଥର ସକାଳ ସନ୍ଧ୍ୟା ପାଠ କରନ୍ତୁ। ଆଜିର ଶୁଭ ରଙ୍ଗ ବାଇଗଣୀ, ଶୁଭ ସଂଖ୍ୟା 8। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ବିଛା ରାଶି ଉପରେ। ବିଛା ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ମାନସିକ ସ୍ତରରେ ଦୁର୍ବଳ ରହିବେ। କୌଣସି କଥାକୁ ନେଇକି ଚିନ୍ତା ଅଧିକ ବଢ଼ିବ। ନିଜର ସଞ୍ଚିତ ଅର୍ଥ ଅଚାନକ ଖର୍ଚ୍ଚ କରିବେ। ମାଆଙ୍କ ସ୍ୱାସ୍ଥ୍ୟ ଖରାପ ରହିବ। ଆଜି ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନେଇ ଆକସ୍ମିକ ଘଟଣା ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ବହୁମୂଲ୍ୟ ଉପହାର ଆଜି ପ୍ରାପ୍ତ କରିବେ ଏବଂ ଚାକିରି କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ହୁଁ ହନୁମତେ ରୁଦ୍ରାତ୍ମକାୟ ହୁଁ ପଟ୍ଟମୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 3। ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅଯଥାରେ ଯାତ୍ରା କରି ଆର୍ଥିକ ହାନି ଏବଂ ଦୁର୍ଘଟଣାର ମଧ୍ୟ ସାମ୍ନା କରିବାକୁ ପଡ଼ିବ। ଆଜି ସାନମାନଙ୍କ କାରଣରୁ ମନ ଅଶାନ୍ତ ରହିବ। ପରିବାରରେ ଅଶାନ୍ତି ମଧ୍ୟ ବଢ଼ିବ ଏବଂ ପରିବାରରେ ରୋଗକୁ ନେଇକି ଚିନ୍ତା ବଢ଼ିବ। ଆକସ୍ମିକ ଅର୍ଥହାନିର ମଧ୍ୟ ଶିକାର ହେବେ ଏବଂ କରୁଥିବା ବ୍ୟାପାରରେ ନୂତନ ବ୍ୟାପାର ଆଜି ଆରମ୍ଭ କରିପାରିବେ ଏବଂ କରୁଥିବା ବ୍ୟାପାରକୁ ମଧ୍ୟ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ପ୍ରତିକାର ଆଜି କରନ୍ତୁ। ବାଳକୃଷ୍ଣଙ୍କୁ ପୂଜା କରନ୍ତୁ ଏବଂ 108 ତୁଳସୀ ମାଳା ନିଜ ନାମକୂତ୍ରରେ ସମର୍ପଣ କରନ୍ତୁ ଏବଂ ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜିର ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିବିଶେଷ ପରେ ବିଶେଷ କରି ଆଜି ଧନଲାଭ ଏବଂ ଧନ ସଞ୍ଚୟର ଉତ୍ତମ ଯୋଗ ଲକ୍ଷ୍ୟ କରିବେ। ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ସ୍ଥାପନ କରିବେ ଏବଂ ବଡ଼ମାନଙ୍କର ଆଶୀର୍ବାଦ ସାହାଯ୍ୟ ସହଯୋଗ ମିଳିବ। ଅନ୍ୟକୁ ସହଜରେ ବିଶ୍ୱାସ କରି ଠକାମିର ମଧ୍ୟ ଶିକାର ହେବେ। ନିଜର ବଡ଼ ଧରଣର କ୍ଷତି ଆଜି କରିବେ ଏବଂ ବ୍ୟାପାର କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବେ। ଚାକିରିରେ ଉନ୍ନତି ପଦୋନ୍ନତି ଲକ୍ଷ୍ୟ କରିବେ। ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ 27 ବେଲପତ୍ର ମନ୍ଦାର ସମର୍ପଣ କରନ୍ତୁ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 2। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିବ। ଆକସ୍ମିକ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ। ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ କ୍ଷତି ସହିବାକୁ ପଡ଼ିବ। ନିର୍ଣ୍ଣୟ ନେବାରେ ବିଳମ୍ବ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ ଏବଂ ଆଜି ମଧ୍ୟାହ୍ନ ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଦୀର୍ଘ ଦିନ ଧରି ଦେଇଥିବା ଋଣକୁ ପ୍ରାପ୍ତ କରିବାର ଯୋଗ ରହୁଛି। ଗରିବ ଲୋକଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ସଂଖ୍ୟା 3। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ମନ ଚଞ୍ଚଳ ରହିବ। କୌଣସି କଥାକୁ ନେଇକି ମନ ଅଶାନ୍ତ ରହିବ ଏବଂ ଧନହାନି ଅଧିକ ରହିବ। ନିଜର ସଞ୍ଚିତ ଅର୍ଥକୁ ଖର୍ଚ୍ଚ କରିବେ। ମନୋରଞ୍ଜନ ପାଇଁ ଯାତ୍ରା କରିବାର ଯୋଗ ରହୁଛି। ଘରେ କୌଣସି ଧାର୍ମିକ ଅନୁଷ୍ଠାନ କରିବାର ଯୋଗ ଆଜି ଲକ୍ଷ୍ୟ କରିବେ। ବିବାହର ଦିନ ଧାର୍ଯ୍ୟ ହେବ ଏବଂ ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। ବ୍ୟାପାରରେ ମଧ୍ୟମ ଧରଣର ସ୍ଥିତି ଲକ୍ଷ୍ୟ କରିବେ। ଓଁ ବଗଲାଇ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 4।